ନମସ୍କାର। ଆଉ ଦୁଃଖର ବିଷୟ ହେଉଛି, ଯେହେତୁ ଆଜି ଆମର ଜେଜର ଦିନ, ଯେହେତୁ ଆଜି ଆମର ଜେଜ ଚାଲି ଯାଇଥିଲେ ଆମର ଠିକ୍ 2000 ମସିହାରେ, ଆଜିକି ହେଇଗଲା ଆମର 113 ବର୍ଷ ଆଜି ଜେଜ ଯେହେତୁ ମରିଯାଇଥିଲେ। ଆଉ ବହୁତ ମାନେ ଆମକୁ ଜେଜ ଭଲ ପାଉଥିଲେ। ଜେଜ ଯେହେତୁ ଆମ ଗହଣରେ ନାହାନ୍ତି, ଦୁଃଖର ବିଷୟ। ଯେହେତୁ ଜେଜ କଥାଟା ସଦାବେଳେ ମନେ ରହୁଛି, କିଏ କ'ଣ ଭୁଲି ଯାଉଥିବେ। ଦେଖନ୍ତୁ, 113 ବର୍ଷ ହେଲାଣି, ତଥାପି ଆମର ମନରେ ଅଛି। ଯେହେତୁ ଆମେ ଛୋଟ ଥିଲି, ଯେତେବେଳେ ନବମରେ ପଢ଼ୁଥିଲି, ଜେଜ ଚାଲିଗଲେ। ଆଉ ଆମର ଜେଜ ପାଇଁ ବହୁତ ଦୁଃଖିତ। ଯେତେବେଳେ ଆମର ସଦାବେଳ ପାଇଁ ଆମ ହୃଦୟରେ ରହିଯାଇଛନ୍ତି। ଆଉ ଜେଜ କଥାଟା ସଦାବେଳେ ମନେ ରୁହେ। ଜେଜ, ଆମର ଜେଜିମା କଥା ବି ମନେ ରୁହେ। ଆଉ ଦେଖନ୍ତୁ, ଆଜି ଏତେ ଦୁଃଖର ବିଷୟ ଯେ ସକାଳୁ ଉଠିଲା ପରେ ଆଉ କିଛି ମାନେ ଇଏ ପଡ଼ିଲା ନାହିଁ। ସକାଳୁ ଯେମିତି ମନେ ପଡ଼ିଲା ଜେଜେଙ୍କର, ଯେହେତୁ ଆଜି ଦିନ ଦିଆହେଉଛି, ସବୁ କଥା ମନେ ପଡ଼ିଗଲା। ଜେଜେ ସବୁଆଡ଼େ ନେଇକି ଯାଆନ୍ତି ନଗରୀ, ଆଉ ଯୁଆଡ଼େ ଚାହାନ୍ତି ବୁଲିବାକୁ ନେଇଯାଆନ୍ତି, ଆଉ ଲୁଚେଇକି ଆଣିକି ଖାଇବାକୁ ମୋତେ ଦିଅନ୍ତି। ଦେଖନ୍ତୁ, ସଦାବେଳେ ମାନେ ଜେଜ ପାଖରେ ରହିଗଲେ। ଜେଜ ବି କାଲି ସ୍ୱପ୍ନରେ ବି ଆମକୁ ପାଖରେ ଆସିଥିଲେ, ଦେଖା ବି ଇଏ। ଯେହେତୁ 13 ବର୍ଷ ହେଲାଣି, ମନର ଯେଉଁ ଇଏ, ଯେହେତୁ ଜେଜ ପାଖେ ପାଖେ ଅଛନ୍ତି, ସବୁବେଳେ ଆମ ପାଖରେ ଥିବେ। ଦେଖନ୍ତୁ, ଆଉ ଦୁଃଖର ବିଷୟ, ଜେଜ କଥା ସଦାବେଳେ ମନେ ପଡ଼ିଯାଏ। ଜେଜ ମନେ ପଡ଼ିଯାଏ, ବହୁତ ଦୁଃଖ ଲାଗେ। ଆଉ କ'ଣ କରିବା? ଯେହେତୁ ବିଧିର ବିଧାନ, ଦିନେ ନା ଦିନେ ସମସ୍ତେ ମରିବେ, କିନ୍ତୁ ଚାଲିଯିବେ ତାଙ୍କର କର୍ମ କରିକି, କର୍ମ କରିକି ଯିବେ। ଯେହେତୁ ଯିବା ପୂର୍ବରୁ କିଏ କ'ଣ ଭୁଲି ଯାଉଥିବେ, କାହାକୁ କିଏ ଭୁଲି ଯାଉଛନ୍ତି, କେବେ ମରୁଛନ୍ତି ମନ ରହୁନାହିଁ। ଦେଖନ୍ତୁ, ଆମର ଜେଜେଙ୍କର ଏତେ ମାନେ ଅଭୁଲା ଇଏ ଅଛି ଯେ ଆମର ଏପର୍ଯ୍ୟନ୍ତ ବି ମନ ଅଛି। ଯେହେତୁ ଦୁଃଖ ବି ଲାଗୁଛି, ମାନେ କହିବା ପାଇଁ ବି ଦୁଃଖ ଲାଗୁଛି। 13 ବର୍ଷ ଯିଏ, 113 ବର୍ଷ ହେଲାଣି, ତଥାପି ମନ ଭିତରେ ପଶିକି ଅଛନ୍ତି, ଦୁଃଖ ଲାଗୁଛି। କିନ୍ତୁ ଦେଖ, କ'ଣ କରିବା? ଜେଜେଙ୍କ ଉପରେ ଆଉ କିଛି ତ କହିବା ପାଇଁ ଆଉ ନାହିଁ। ଯେହେତୁ ଜେଜେ ଏତେ ଆମକୁ ଇଏ ଭଲ ପାଉଥିଲେ, ଯେହେତୁ ମୁଁ ବଡ଼ ନାତି ତାଙ୍କର, ଏତେ ଭଲ ପାଉଥିଲେ, ଦିନ ଦିଆହେଉଛି। ବହୁତ ଦୁଃଖର ବିଷୟ, କ'ଣ କହିବା ଆଉ? ଜେଜ ତ ନାଁ କୁଞ୍ଜବନ ମଲ୍ଲିକ ଆମର ଜେଜ। ଯେହେତୁ ଆମର ସମାଜ ବି ବାଇରେ ଦିଆହେଇଛି। ଆଉ ଆମେ କ'ଣ କରିବା? ଜେଜ ପାଖରେ ଯାଇକି ଟିକେ ଦୀପଦ ବସିଲେ ଟିକେ ଭଲ ଲାଗେ। ଆଉ କ'ଣ କରିବା? ବହୁତ ଦୁଃଖ ଲାଗୁଛି। ଆଉ ମୋର ତା କହିବା ପାଇଁ ବି ଦୁଃଖ ଲାଗୁଛି। ଜେଜ କଥା ମନେ ପଡ଼ିଲାଠୁ ବି ଦୁଃଖ ଲାଗୁଛି। ଆଉ କ'ଣ କରିବା? ରହିଲି, ନମସ୍କାର।